ଗୋଟିଏ ଗାଁରେ ସୀତାରାମ ନାମକ ଦୁଇ ଭାଇ ଭଉଣୀ ରହୁଥିଲେ। ଆଉ ତାଙ୍କ ମା ବାପା ତାଙ୍କୁ ସଦାବେଳେ ପାଟି କରୁଥିଲେ, କାହିଁକି ନା ସେ ବହୁତ ସମୟ ଯାଏ ଖେଳୁଥିଲେ ଆଉ ଘରକୁ ଫେରୁନଥିଲେ। ଚାଲ ଘରକୁ, ଆଜି ଏତେ ସମୟ ଯାଏ ଖେଳୁଛ। ଆଉ ଦିନେ ତିନି ସାଙ୍ଗ ମିଶି ଦୌଡ଼ିବାରେ ପ୍ରତିଯୋଗିତା ଲଗେଇଲେ। ଆଉ ହରି ସବୁଠୁ ଆଗରେ ଦୌଡ଼ିବାକୁ ଲାଗିଲା ଆଉ ଯାଇ ଗୋଟେ ଗଛ ମୂଳେ ବସି ପଡ଼ିଲା। ଆଉ ମନେ ମନେ ଭାବିଲା, ସେମାନେ ତ ଆସିପାରୁନାହାନ୍ତି, ମୁଁ ଟିକେ ରେଷ୍ଟ ନେଇଯାଏ, ସେମାନେ ଆସିଲେ ଯାଇକି ଯିବି। ଆଉ ଆଉ ହଠାତ୍ ତାକୁ କିଛି ଶବ୍ଦ ଶୁଣିବାକୁ ଲାଗିଲା ଆଉ ସେ ହଠାତ୍ ଛିଡ଼ା ହେଇ ପଡ଼ିଲା। ଆଉ ଛିଡ଼ା ହେଇକି ଏପଟକୁ ସେପଟକୁ ଦେଖିବାକୁ ଲାଗିଲା। ଆଉ ଏମିତି କିଛି ସମୟ ଯିବା ପରେ ସିଏ ନିର୍ଭୟରେ ସେ ଶବ୍ଦ ପାଖକୁ ଯିବାକୁ ଲାଗିଲା। ଆଉ ସେତେବେଳକୁ ରାତି ହେଇ ଆସିଲାଣି। ଆଉ ଯାଇ ଦେଖେ ତ ଗୋଟେ ଗଛ ମୂଳେ ଭୟାନକ ଭୂତ ବସିଛି। ତମେ କିଏ? ଏ ଗଛ ମୂଳେ ଏମିତି କଣ ବସିଛ? ତମେ ଏତେ ଭୟାନକ କଣ ପାଇଁ ଦେଖାଯାଉଛ? ଆଉ ଏତେ ବିଚିତ୍ର ଶବ୍ଦ କଣ ପାଇଁ କରୁଛ? ମୁଁ ତ ପୁରା ଡରିଗଲି। ହେଲେ ରାତିରେ ତମେ ଏକା କଣ କରୁଛ? କୁହନ୍ତି ଏ ଜଙ୍ଗଲରେ କଣ ଭୂତ ରହୁଛି ବୋଲି, ହେଲେ ତମେ ଏତେ ରାତିରେ ଏକା ଏଠି କଣ କରୁଛ ବସିକି? ଆରେ ତୁ ଜାଣିପାରୁନୁ, ମୁଁ ହିଁ ସେଇ ଭୂତ। ଆଉ ମତେ ଏ ଗଛ ମୂଳେ ବନ୍ଦୀ କରି ଦିଆଯାଇଛି। ଆଉ ସଞ୍ଜ ହେଲେ ମୁଁ ଏ ଗଛ ମୂଳେ ବସିକି କାଳେ ମତେ କିଏ ବଞ୍ଚେଇଦେବ ଭାବିକି ବିଚିତ୍ର ଶବ୍ଦ କାଢ଼େ। ଆଉ ଯିଏ ମୋ ପାଖକୁ ଆସେ ମୁଁ ତାକୁ ମାରିକି ଖାଇଯାଏ। ହେଲେ ମୁଁ ତତେ ମାରିବିନି, ହେଲେ ମୁଁ ତତେ ଗୋଟେ ସାହାଯ୍ୟ ମାଗୁଛି। ମତେ ତୁ ଏ ଗଛ ମୂଳୁ କେମିତି ହେଲେ ବି ବନ୍ଦୀରୁ ମୁକ୍ତି କରେ। ମତେ ତୁ ଯେମିତି ହେଲେ ଗଛ ମୂଳୁ ମୁକ୍ତି କରିଦେ। ଆଉ ମତେ ଗୋଟେ ଥର ମୁକ୍ତି କରିଦେଲେ ମୁଁ ଏ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ପଳେଇବି। ଆଉ ତମ ଗାଁ ଲୋକଙ୍କୁ କେବେ ହେଲେ ଡରେଇବିନି। ଆଉ ତାପରେ ହରି ଗାଁକୁ ଆସିଲା। ଆଉ ଗାଁକୁ ଆସି ଗୋଟେ ଗୁଣିଆ ନେଇକି ଗଲା। ଆରେ ତୁ ଜାଣିପାରିଲୁନୁ? ଚାଲି ଆସିଲୁ ସାଧାରଣ ନିର୍ବୋଧ ବାଳକ ବୋଲରେ ମୋ ପାଖକୁ। ମୁଁ ତ ମୋ ଜାଲରେ ବାଳକକୁ ଫସାଇ ଦେଇଥିଲି, କାହିଁକି ନା ଏ ନିର୍ବୋଧ ବାଳକକୁ ଖାଇଥିଲେ ମୋ ପେଟ କେମିତି ବା ପୁରିଥାନ୍ତା। ସେଥିପାଇଁ ଭାବିଲି ମୁଁ ଏକାଥରକେ 2 2ଟା ମଣିଷ ଖାଇବି। ସେଥିପାଇଁ ମୁଁ ବାଳକକୁ ମୋ ଜାଲରେ ଫସାଇ ଦେଇଥିଲି। ତମେ ଆସିଛ ମତେ ମୁକ୍ତି ଦେବାକୁ, ଆଜି ମୁଁ ତମକୁ ଏ ଖଣ୍ଡାରେ ମୁକ୍ତି ଦେଇଦେବି ପୁରା। ଆଉ ତାପରେ ଗୁଣିଆ ମନ୍ତ୍ର ପକେଇ ଭୂତକୁ ବେହୋସ କରିଦେଲା। ହରି, ଚାଲ ଚାଲ, ଆମେ ଏଠୁ ପଳେଇବା। ଆଉ ଯଦି ଭୂତ ଆଉ ଥରେ ଉଠି ପଡ଼ିଲା, ତାହେଲେ ଏଥର ନିଶ୍ଚୟ ଆମକୁ ଖାଇଦେବ। ଇଏ ମରିନି, କିଛି ସମୟ ପାଇଁ ବେହୋସ ହେଇଯାଇଛି। ଆଉ ଯଦି ଉଠି ପଡ଼ିଲା, ଏଥର ଆମ ଜୀବନ ଜାଣେ ଗଲା। ଆଉ ତାପରେ ଦି ଜଣ ଯାକ ସେଠାରୁ ବେଗି ବେଗି ଗାଁକୁ ଚାଲି ଆସିଲେ। ଆଉ ତାପରେ ଆସି ଗୁଣିଆ ହରିର ମା ବାପାକୁ ସବୁ କଥା କହିଲା। ଆଉ ସେ ଭୂତ ବିଷୟରେ ସେମାନେ ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ଆଉ ତାଙ୍କ ପିଲାମାନଙ୍କୁ ସେ କେବେ ହେଲେ ବାହାରକୁ ଖେଳିବାକୁ ଛାଡ଼ିଲେନି। ଆଉ ହରିର ମା ବାପା ଗୁଣିଆକୁ ବହୁତ ଧନ୍ୟବାଦ ଜଣେଇଲେ।